ନମସ୍କାର, ମୁଁ ଡକ୍ଟର ଭାଗ୍ୟଶ୍ରୀ ସିଂ କହୁଛି ଲଣ୍ଡନ ୟୁନାଇଟେଡ୍ କିଙ୍ଗଡମ୍ରୁ। ମୁଁ ନ୍ୟାସନାଲ୍ ହେଲ୍ଥ ସର୍ଭିସେସ୍ ଅଫ୍ ବ୍ରିଟେନ୍ ସାଉଥ୍ ଇଷ୍ଟ ଲଣ୍ଡନରେ କାମ କରେ। ଆଜି ଗୋଟେ ଆଉ ଗୋଟେ ଭଲ ଦିନ, କାରଣ ଆଜି ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଟି ଆପ୍ରୁଭାଲ୍ ପାଇସାରିଛି ବ୍ରିଟେନରେ। ଏଇଟା କେବଳ ବ୍ରିଟେନ୍ ପାଇଁ ନୁହେଁ, ଏଇଟା ଆମର ଭାରତ ଇଣ୍ଡିଆ ପାଇଁ ବି ଗୋଟେ ବହୁତ ଭଲ ନ୍ୟୁଜ୍। କାରଣ ଅନ୍ଲାଇକ୍ ଫାଇଜର୍ ଭ୍ୟାକ୍ସିନ୍, ଯେଉଁଟାକି -70 ଡିଗ୍ରୀରେ ଷ୍ଟୋର୍ କରିବାକୁ ପଡ଼ୁଥିଲା, ଅକ୍ସଫୋର୍ଡ ଭ୍ୟାକ୍ସିନ୍ଟି ଆମର ନର୍ମାଲ୍ ଫ୍ରିଜ୍, ଯେଉଁଟାକି 2 to 8 ଡିଗ୍ରୀରେ ବି ଷ୍ଟୋର୍ ହେଇପାରିବ। ତା ଛଡ଼ା ତାର କଷ୍ଟ ବି କମ୍ ଅଛି, ତେଣୁ ଏଇଟା ଗୋଟେ ବହୁତ ଭଲ ଆମ ପାଇଁ ନ୍ୟୁଜ୍ କି ଆଜି ସେଇଟା ଆପ୍ରୁଭାଲ୍ ହେଇସାରିଛି। ଆଉ ସେତିକି ନୁହେଁ, ବ୍ରିଟେନ୍ ଗଭର୍ଣ୍ଣମେଣ୍ଟ ଏଇଟା ବି କହିଛି କି ଯେଉଁ ଦେଶର ସୋସିଓ ଇକୋନୋମିକ୍ ଟିକେ ଲୋ ଅଛି, ତାଙ୍କୁ ବି ସପ୍ଲାଏ ହେବ। ତେଣୁ ଏଇସବୁ ଭିତରେ ମୁଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଯେଉଁମାନେ ୟୁକେ କିମ୍ବା ଲଣ୍ଡନରୁ ଯାଇଛନ୍ତି ଭାରତ ଆମର ଓଡ଼ିଶାକୁ ଯାଇଛନ୍ତି, ଆପଣମାନେ ନିଜ ନିଜର ଆଇଡେଣ୍ଟିଫିକେସନ ଦିଅନ୍ତୁ, ଗେଟ୍ ୟୋର୍ ସେଲ୍ଫ ଟେଷ୍ଟେଡ଼। ମୁଁ ଗୋଟେ ହେଲ୍ଥ କେୟାର ପ୍ରୋଫେସନାଲ, ମୁଁ ସାଉଥ୍ ଇଷ୍ଟ ଲଣ୍ଡନରେ କାମ କରେ, ଆଉ ମୁଁ କୋଭିଡ୍ ପଜିଟିଭ ଡିଟେକ୍ଟ ହେଇଛି ଲାଷ୍ଟ ୱିକ୍। ଆଜ୍ଞା, ହଁ, 23rd of December ଆଇ ୱାଜ୍ ଟେଷ୍ଟେଡ୍ ପଜିଟିଭ ଫର୍ କୋଭିଡ୍, ଆଉ ଏଇଟା ସେ ଯେଉଁ ନ୍ୟୁ ଭେରିଏଣ୍ଟ, ବ୍ରିଟେନ୍ ଭେରିଏଣ୍ଟ। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି ମୁଁ ଏବେ ସୁସ୍ଥ ଅଛି, ମୁଁ ଆପଣମାନଙ୍କ ସଙ୍ଗେ କଥା ହେଉଛି। ତେଣୁ ଏଇ ଯେଉଁ ଭେରିଏଣ୍ଟ, ଏଇଟା ବହୁତ ବହୁତ ବେଶୀ ଇନଫେକ୍ସିୟସ୍, ଏଇଟା ବହୁତ ଜଲ୍ଦି ଟ୍ରାନ୍ସମିଟ୍ ହେଉଛି। ମେ ବି ସେତିକି ଡେଞ୍ଜରସ୍ ନୁହେଁ, ମେ ବି ସେତିକି ଆପଣଙ୍କୁ ହେଲ୍ଥ ରିଲେଟେଡ୍ ଏତେ ଇସ୍ୟୁ କରଉନି କମ୍ପେୟାର ଟୁ ଅଦର ୱାନ୍, କିନ୍ତୁ ଏଇଟା ବହୁତ ଜଲ୍ଦି ଟ୍ରାନ୍ସମିଟ୍ ହେଉଛି। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ଆପଣ ଇଣ୍ଡିଆ ଭଳିଆ ଗୋଟେ କ୍ରାଉଡେଡ୍ ଜାଗାରେ ଯାଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଆପଣ ଏହାକୁ ଡିକ୍ଲେୟାର କରନ୍ତୁ, ଆପଣ ଫ୍ୟାମିଲି ମେମ୍ବର୍ସକୁ କୁହନ୍ତୁ ସେଲ୍ଫ ଆଇସୋଲେଟ୍ କରିବେ। ଲେଟ୍ସ ଟେକ୍ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ଟୁ ଇରାଡିକେଟ୍ ଦିସ୍ ଭାଇରସ୍। ତେଣୁ ଏଇ ଯେଉଁ ବ୍ୟାଟଲ୍, ଏଇ ଯେଉଁ ସଂଘର୍ଷରେ ଆମେ ୱି ଆର୍ ହାଫ୍ ୱେ ଥ୍ରୁ, ଆଉ ଅଳ୍ପ ଦିନ, ଆଉ କିଛି ଦିନ ଆମକୁ ପେସେନ୍ସ ରଖିକି ୟାକୁ ହ୍ୟାଣ୍ଡେଲ୍ କରିବାର ଅଛି। ତେଣୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି, ଏଇ ନୂଆ ବର୍ଷରେ ଲେଟ୍ସ ଟେକ୍ ଦିସ୍ ଷ୍ଟେପ୍, ସଂକଳ୍ପ କରନ୍ତୁ ଆପଣ ଏଇ ଭାଇରସ୍କୁ ସିରିୟସ୍ଲି ନେଇକି ସତର୍କତା ସହିତ ରହିବେ। ବହୁତ ବହୁତ ଶୁଭେଚ୍ଛା, ନମସ୍କାର।